ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଫୁଲକୋବି ଖାଇକି ତାର ଦାଣ୍ଠିକୁ ଫୋପାଡ଼ି ଦେଉଛନ୍ତି କି? ବାସ୍, ଥରେ ମାତ୍ର ଟେଷ୍ଟ କରିକି ଦେଖିବେ ଏଇ ରେସିପିଟାକୁ, ଆପଣମାନେ ସବୁଦିନ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଠି ମୁଁ କୋବି ଦାଣ୍ଠିକୁ ଭଲ ଭାବରେ ଛୋଟ ଛୋଟ କରିକି କାଟିବେ, କାରଣ କୋବି ଦାଣ୍ଠିଟା ଟିକେ ଜଲ୍ଦି ସିଝିବା ପାଇଁ ଖୋଜେନି। ତ ଦେଖନ୍ତୁ, ମୁଁ ଏଇଠି ସୋରିଷ ନେଇଛି, ଜିରା, ରସୁଣ, ଶୁଖିଲା ଲଙ୍କା, ତାକୁ ଗ୍ରାଇଣ୍ଡ କରିନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ବାଇଗଣ, ଗୋଟେ ଆଳୁକୁ ପୁରା ଚୁନ ଚୁନ କରି କାଟି ନେଇକି କଢ଼ାରେ ତେଲ ଦେଇ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଭାଜି ସାରିଲା ପରେ, ଲୁଣ ହଳଦୀ ଦେଇକି ଭାଜି ସାରିଲା ପରେ, ଆମେ ସେ ଯେଉଁ କାଟିକି ରଖିଥିବା କୋବି ଦାଣ୍ଠିକୁ, ପତ୍ର ସହ ଥିବ, ତାକୁ ମଧ୍ୟ ସେଇଠି ଦେଇକି ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଭାଜି ନେଲିଣି, ଟିକେ ସିଝେଇବି। ଏଇଠି ଦେଖନ୍ତୁ, ମୁଁ ପକାଇଦେଲି, ତାକୁ ଲୁଣ ଦେଇଦେଲି, ପରିମାଣ ମାପରେ ଲୁଣ ଦେବେ। ତାପରେ ଆମେ ଭଲ ଭାବରେ ଭାଜି ନେବା। ତାପରେ ଘୋଡ଼ଣୀ ଦେଇଦେବା। ଆମେ ବାଟିକି ରଖିଥିବା ଯେଉଁ ସୋରିଷ ପେଷ୍ଟକୁ, ସୋରିଷ ପେଷ୍ଟ ଏଇଟା ଦେଖ, ଦର ସିଝା ହେଇଗଲାଣି। ଆପଣମାନେ ଚାହିଁଲେ ଗରମ ପାଣି ମଧ୍ୟ ଟିକେ ଦେଇପାରିବେ ସିଝିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୋର ଟିକେ ସିଝି ଯାଇଥିଲା କଞ୍ଚି ଦାଣ୍ଠି ଗୁଡ଼ା ଯେହେତୁ। ତାପରେ ମୁଁ ସୋରିଷ ପେଷ୍ଟ ଦେଇଦେଲି। ତାପରେ ସୋରିଷ ଧୁଆ ପାଣି ଦେଇଦେଲି। ଏଇଠି ସିଝିବା ପାଇଁ ଢାଙ୍କୁଣା ମାରିଦେବି। ଦେଖନ୍ତୁ ଆପଣମାନେ, ସିଝି ସାରିଲା ପରେ, ଦେଖନ୍ତୁ, ମୁଁ ଏଇଠି ଢାଙ୍କୁଣା ମାରିଦେଲି। ସିଝି ସାରିଲା ପରେ ଏଇଠି ରସୁଣ ଛଡ଼େଇକି ତାକୁ ଛେଞ୍ଚି ନେଇଥିବେ। ଆପଣମାନଙ୍କ ଯଦି ଦରକାର ଟିକେ ରାଗ ଖାଇବା ପାଇଁ, ତ ଆଉ କିଛି ଲଙ୍କା ବି ଦେଇପାରନ୍ତି, ଛେଞ୍ଚି ପାରନ୍ତି। ମୋତେ ଟିକେ କମ୍ ଖାଇବା ପାଇଁ ଇଚ୍ଛା ହେଉଥିଲା, ସେଥିପାଇଁ କମ୍ ଲଙ୍କା ଦେଇଛି। ଏଠି ଦେଖନ୍ତୁ, ମୁଁ ହେଇଗଲାଣି, ସିଝିଗଲାଣି। ଆମେ ଥାଳିକୁ କାଢ଼ି ନେଲେ। ସେପଟେ ଆମେ ରସୁଣକୁ ଛେଚିକି ରଖିଥିଲେ। ଏଠି ଧୋଇ ଦେଇକି କଢ଼ାକୁ ସୋରିଷ ତେଲ ଦେବେ। ଛୁଙ୍କିଲା ବେଳେ ସୋରିଷ ତେଲରେ ଛୁଙ୍କିଲେ ଭଲ ହେବ। ଏଠି ଦେଖନ୍ତୁ, ମୁଁ ପାଞ୍ଚ ଫୁଟଣ ଦେଇଦେଇଛି। ତାପରେ ଛେଚା ରସୁଣକୁ ଦେଇଦେଲି। ତାପରେ ଆମେ ଛୁଙ୍କ ମାରିଦେଲେ। ଦେଖନ୍ତୁ, ଆମେ ଛୁଙ୍କ ମାରିଦେଲେ। ଛୁଙ୍କ ମାରି ସାରିକି ପରସିବେ। ମାନେ ୟାର ଟେଷ୍ଟ କହିବା ପାଇଁ ଗଲେ ବହୁତ ହି ବଢ଼ିଆ। ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଟେଷ୍ଟ ୟାର। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।